କାହିଁ କେତେ ବର୍ଷରୁ କୈବର୍ତ୍ତ ସମ୍ପ୍ରଦାୟର ମା ବାସିଳୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଚୈତ୍ର ପୂର୍ଣ୍ଣିମା ଦିନ ବିଧିବିଧାନ ମୁତାବକ ମା ବାସଳୀ ଦେବୀଙ୍କୁ ପୂଜାର୍ଚ୍ଚନା କରି ଘୋଡ଼ାମଣ୍ଡା କାର୍ଯ୍ୟ କରିଥାନ୍ତି। ଏକ ବାଉଁଶରେ ନିର୍ମିତ ଘୋଡ଼ା ଆକୃତିର ଅବୟବରେ ବିଭିନ୍ନ ରଙ୍ଗର କପଡ଼ା ପିନ୍ଧାଇ ଘୋଡ଼ାମୁଣ୍ଡ ଯୋଡ଼ାଯାଇ ଏକ ଘୋଡ଼ାର ରୂପ ନିର୍ମାଣ କରାଯାଇଥାଏ। ଏହାକୁ କୁହାଯାଏ ଘୋଡ଼ାମଣ୍ଡା। ଏହି ସମୟରେ ଢୋଲ ଯୋଡ଼ି ମହୁରୀ ସାଙ୍ଗକୁ ଚୈତାଳି ଗୀତ ଗାଇଥାନ୍ତି କୈବର୍ତ୍ତ ପୁଅ। ତାପରେ ତାକୁ ମା ବାସେଳୀ ନାମରେ ପୂଜାର୍ଚ୍ଚନା କରି ଚୈତାଳି ସଙ୍ଗୀତର ତାଳେ ତାଳେ ନଚେଇଥାନ୍ତି। ଏହିଭଳି ଦୃଶ୍ୟ ଦେଖାଇବାକୁ ଚାହୁଁଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କଲଟା ବ୍ରହ୍ମପୁର ଗ୍ରାମରେ, ଯେଉଁ ଗ୍ରାମ କନିମୂଳ ଓ ବିଶନପୁର ପଞ୍ଚାୟତ ଅଧୀନ ଅଟେ। ବାନାମ୍ବର ବେହେରା, କାଳନ୍ଦୀ ବେହେରା, ମାଧବ ବେହେରା, ସିଦ୍ଧେଶ୍ୱର ବେହେରା, ଜ୍ୟୋତି ବେହେରା, ଗୋପାଳ ବେହେରା, ସୁନାକର ବେହେରା ପ୍ରମୁଖ ଏହି ଲୋକ ସଂସ୍କୃତି କାର୍ଯ୍ୟକ୍ରମର ଗୁରୁ ଦାୟିତ୍ୱ ବହନ କରିବା ସହିତ ଆଗାମୀ ଦିନରେ ଚୈତାଳି ଘୋଡ଼ାନାଚ ଗାୟକମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଇବାକୁ ସୂଚନା ଦେଇଥିଲେ। ଏ ଘୋଡ଼ାମଣ୍ଡା କାର୍ଯ୍ୟକୁ ଦେଖିବାକୁ ଗ୍ରାମବାସୀଙ୍କ ସହ ପଡ଼ିଶା ଗ୍ରାମର ବ୍ୟକ୍ତିମାନେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।